ଆସିଗଲ ଭାଇ, ଆସ ଆସ ଆସ। ବଳଦ ଦୁଇଟା ସେ ଗୁହାଳରେ ଅଛନ୍ତି। ହଉ ଭାଇ ଚାଲ। ଏମିତି ଦୁଇ ଜଣ କଥାବାର୍ତ୍ତା ହୋଇ ବଳଦ ପାଖକୁ ଗଲେ। ଦେଖ, ଇଏ ହଉଛନ୍ତି ଦୁଇଟା ବଳଦ। ଜଣଙ୍କ ନାଁ ଜଗା ଆଉ ଜଣଙ୍କ ନାଁ ବଳିଆ। ହେଲା। କେତେ କ'ଣ ରେଟ୍ ରଖିଛନ୍ତି ୟାର? ଦେଖି ତ ସାରିଲ। ହଉ ହଉ, ବାହାରକୁ ଆସ, କଥାବାର୍ତ୍ତା ହେବା। ଏମିତି ଦୁଇ ଜଣ କଥାବାର୍ତ୍ତା ହୋଇ ବଳଦ ପାଖରୁ ପଳେଇ ଆସିଲେ। ଜଗା ବଳିଆ ଭିତରେ ଦୁଇ ଜଣ କଥାବାର୍ତ୍ତା ହେଲେ। ବଳିଆ କହିଲା ଜଗାକୁ, ଆରେ ଜଗା, ଦେଖ ଦେଖ ଦେଖ, ସେ କେମିତି ଆମକୁ ବିକୃତ କରିଦେବ ବୋଲି ଭାବିଲାଣି। ଆରେ ହଁ ପା, ସେ କ'ଣ ଆମକୁ ରଖିବେ? ଆଉ ତାଙ୍କର ଆଉ କ'ଣ ଆଉ କାମ ଅଛି? ଆଉ ତ ବିଲରେ ହଳ ହଉନାହିଁ। ସିଏ ଆମକୁ ଆଉ ଖାଲିଟାରେ କ'ଣ ପାଇଁ ଖାଇବାକୁ ଦେବେ? ସିଏ ଆମକୁ ଏଇ କଂସେଇ ସହିତ ବିକ୍ରି କରିଦେବେ। ହଁ ଜଗା, ତୁ ଠିକ୍ କଥା କହିଲୁ। ସିଏ ଆମକୁ ଏଇ କଂସେଇ ସହିତ ବିକ୍ରି କରିଦେବେ। ସେ କଂସେଇ ନେବା ଆଗରୁ ଚାଲ ଆମେ ଫିଟିକି ପଳେଇ ଯିବା। ସେ ଦୁଇ ଜଣ ଏମିତି ବୁଗାଇ ବୁଗାଇ ଖୁଣ୍ଟ ଉପାଡ଼ିବା ପାଇଁ ଚେଷ୍ଟା କଲେ। ଫଳରେ ସେ ଦୁଇ ଜଣ ଖୁଣ୍ଟ ଉପାଡ଼ି ସେ ବାହାରକୁ ପଳେଇ ଗଲେ। ଗେଣ୍ଡୁ କହିଲା, ଏଇ ଦେଖରେ ଶଗଡ଼ ଗାଡ଼ି। ବହୁତ ଦିନ ପରେ ଶଗଡ଼ ଗାଡ଼ି ଦେଖିବାକୁ ପାଇଲି। ନଟିଆ କହିଲା, ଆରେ ହଁ ରେ, ଚାଲ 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 ଫଟୋ ଉଠେଇବା। ଏମିତି ସବୁ କଥାବାର୍ତ୍ତା ହୋଇ ଶଗଡ଼ ପାଖକୁ ଚାଲିଗଲେ। ନଟିଆ କହିଲା, ଗେଣ୍ଡୁ ଗେଣ୍ଡୁ ଗେଣ୍ଡୁ, ମୋର ଗୋଟେ ଫଟୋ ଉଠେଇଲୁ। ଗେଣ୍ଡୁ କହିଲା, ରହ, ମୋର ଆଗେ ଉଠା, ତାପରେ ତୋର ଉଠେଇବି। ଆରେ ତା ଭିତରକୁ ଚାଲ, ଆମେ ସବୁ ମିଶି ଫଟୋ ଉଠାଇବା। ଏମିତି ସବୁ ଶଗଡ଼ ଭିତରେ ଯାଇ ଗୋଟେ ପରେ ଗୋଟେ ସବୁ ସେଲ୍ଫି ନେଲେ।